ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍ କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କନ୍ୟା କିରଣ କିଟ୍ ଓ କିସ୍ ଅନ୍ୟାନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲାରେ 33 ସ୍ଥାନରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଭଗବାନପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କିଟ୍ର ଅଧିକାରୀ ମାନସ ମିଶ୍ର ସଭାପତିତ୍ୱ କରିଥିଲେ। ପ୍ରମୁଖ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଶ୍ୱନାଥ ବେହେରା, ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ କନକଲତା ପ୍ରଧାନ, ଶୋଭା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଉଦେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇ ଆଜିର ଦିବସ ଉପରେ ଆଲୋକପାତ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉଦ୍ୟମକୁ ସ୍ୱାଗତ କରିଥିଲେ। ଚଳିତ ବର୍ଷ କନ୍ୟା କିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟା କିରଣ ଦିବସରେ ବିଷୟବସ୍ତୁ ରଖାଯାଇଛି ମୁଁ ପଢ଼ିବି ମୁଁ ବଢ଼ିବି। କନ୍ୟା କିରଣ ହେଉଛି କିଟ୍ ଓ କିସ୍ର ଅଭିନବ ପ୍ରୟାସ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ଶିକ୍ଷା ଓ କ୍ରୀଡ଼ାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପ୍ରଶଂସାପତ୍ର, ଉପଢୋକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଟିଭି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅଥୟ ସାହୁ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।